ପହଲା ତ ସମକୁ ମୋ ନୂଆଖାଇ ଜୁହାରେ। ମୁଇଁ ଜାଣୁଛେ ଆଜ୍ଞା ଆପଣମାନେ ମୋତେ ରିସ୍ମି ହେଉଥିବେ, ଇ ମେଲା ସାଦା ସିଧା ଡ୍ରେସ୍ ତି କାଁ କରି ଇ ନୂଆଖାଇର କଥା କହିବାର୍ ଲାଗି ଆଇଛି ବୋଲିଥିବେ, ସରି ଆଜ୍ଞା ମୋତେ ମାଫ୍ କରିବେ। ଏବେ ପିଲା ଲୋକ ଆଡ଼ଜଷ୍ଟ କରିବା କାଁ କରମା କହୁନ୍, କଲାକାର ଲୋକ ଆଜ୍ଞା ହଡ଼ବଡ଼ିଥି ପଲେଇ ଆଇଛେ। ଏବେ ସମ୍ବଲପୁରୀ ରୁମାଲ ଖଣ୍ଡେ ବି ଅଛି, ଇଟାକେ ସମ୍ବଲପୁରୀ କରିକି ଧରି ଦେଉଛି ଆଜ୍ଞା, ଟିକେ ଆଡ଼ଜଷ୍ଟ କରିବେ କାଁ କରମା ଆଜ୍ଞା ଦେଖୁନ୍। ତ ଠିକ୍ ଅଛି ଆଜ୍ଞା, କହିବାର୍କେ ଯିମି ବହୁତ କଥା ଅଛି ଆଜ୍ଞା ନୂଆଖାଇ ବିଷୟରେ କହିବାର ତି। ରସକିଲି ଡାଲଖାଇ ଆଡ଼ୁ ବି ଗଲେ ଚଲତା, ଲେକିନ୍ ଏଜ୍ କାମ ଗୋଟେ ନୂଆ ଜିନିଷଟେ କର୍ମି ଆଜ୍ଞା, ଯେନ୍ଟାକି ହେଲା ଡଣ ଆଡ଼ୁ। ଡଣ ଆଡ଼ୁ ନେମି ତ ପହିଲା ଷ୍ଟାର୍ଟିଂ କର୍ମି ଡଣରୁ। ହେମା ଗୋ ତାରି ନାରି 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 ରି ନାନା, ଆରେ ନାରି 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 ରି ନାନା, ନାଗୋ ମାମୁ ବୋଲସି। ହେମା ଗୋ ପ୍ରଥମେ ବନ୍ଧୁଛେ ନୂଆଖାଇ ଜୁହାର, ଦ୍ୱିତୀୟ ବନ୍ଧୁଛେ ସମଲେଇ ପୟର, ଆରେ ତୃତୀୟ ବନ୍ଧୁଛେ ମୋର ଭାଇ ବୁହେନ, ଆରେ ତୃତୀୟ ବନ୍ଧୁଛେ ଭାଇ ବୁହେନ, ମୋର ଭାଇ ବୁହେନ, ମୋର ଭାଇ ବୁହେନ, ଏ ମୋର କଥା ଶୁଣୁଥିବ ଦେଇ ମନ କନ, ମୋର ଭାଇ ବୁହେନ। ନମସ୍କାର ଆଜ୍ଞା, ପହଲା ତ ସମକୁ ମୋ ନୂଆଖାଇ ଜୁହାରେ। ନୂଆଖାଇ ବିଷୟରେ କେତନି କଥା ଅଛି ଆଜ୍ଞା କହିଲେ ତ କଥା ନି ହେଇଯିବା, ହେଲେ ଟିକେ ମୁଇଁ ଯେନ୍ଟା ମୋର ମନ ଭିତରୁ ଲେଖିକିରି ଯେନ୍ଟା ଆପଣମାନଙ୍କେ ପହଞ୍ଚାବାର୍କେ ଚାହୁଁଛେ, ସିଓର ପହଞ୍ଚାମି ଆପଣମାନଙ୍କେ। ହେତେଲାଗି ଆପଣ ଗୋଟେ ଜିନିଷ କରୁନ ଆଜ୍ଞା, ଇ ଯେନ୍ ଗାଇଲି ମୁଇଁ ତ ଷ୍ଟେଜ୍ ହେଇଥିଲେ ତାଲି ଟିକେ ମାର ବୋଲିଥିତି ଆଜ୍ଞା, ହେଲେ କାଁ କରିବି ଏଇଟା ଜାଣୁଛ ତ ୟୁଟ୍ୟୁବ ଜମାନା ହେ, ଏତ୍କି କହିପାରମି ତାଲି ତ ମୋଲେ ମାର ବୋଲି ନାଇଁ ପାରେ ଆଜ୍ଞା, ହେଲେ ମୁଇଁ ତୁମକୁ ଦେଖୁଛେ ହେଲେ କିଏ ଅଛ ବୋଲି ତ ଜାଣି ନାଇଁ ପାର୍ବା, ହେଲେ ଗୋଟେ ଜିନିଷ କରୁନ ଆଜ୍ଞା, ତାଲି ବଦଲେ ଆପଣ ସେୟାର କରୁନ୍ ଆଉ ଟିକେ ସବସ୍କ୍ରାଇବ୍ କରୁନ ଆଜ୍ଞା, ଆଉ ନୋଟିଫିକେସନ୍କେ ଟିକେ ଅନ୍ କରିଦେବେ, ଏତ୍କି ମୋଲେ ଯଥେଷ୍ଟ ଗୋଟେ କଳାକାରକେ ତାଲି ବାଗି ଜିନିଷ ହେଇଯିବା ୟୁଟ୍ୟୁବ ଜମାନାଥି। ତ ଠିକ୍ ଅଛି ଆଜ୍ଞା, ଆମେ ତ ମନୁଷ୍ୟ ଆଜ୍ଞା ହସି ଖେଲିକିରି ଚଲମା ଆଜ୍ଞା, କାଁ କରିବି ଦୁନିଆ ତ ଇହାଦେ ଏନ୍ତା ହେଇଗଲାନ, ନାଇଁ ହସିଲେ ଆମେ ମନୁଷ୍ୟ ଜୀବନଟେ ପାଇଛୁ କାଁ କରି ଆଜ୍ଞା, ହସି ଖେଲିକିରି ରହମା ନା ତ ଜୀବଜନ୍ତୁ ହେଲେ ନାଇଁ ନ ଜୀବ ହେଡ଼ ମାନେ ହେଲେ ନୂଆ ଆଡ଼କେ, ହେଲେ କାଁ କରମା ସେମାନେ ହସନ୍ ନି, ହେତିର୍ ଲାଗି ବୋଲି ପଶୁଆନ ଆଜ୍ଞା, ଆର୍ ଯାଇଥିବ ଆଜ୍ଞା ଯେନ୍ ମନୁ ଯଦି ନାଇଁ ହସଲା ହେ ବି ପଶୁ, ହେତିର୍ ଲାଗି କହୁଛେ ମନୁଷ୍ୟ ଜୀବନଟେ ପାଇଛୁ ବୋଲେ କାଁ କରି ନାଇଁ ହସମା ଆଜ୍ଞା। ତ ଠିକ୍ ଅଛି ଆଜ୍ଞା, କବିତା ଆଡ଼କେ ଯିମି, ଲେଖିଛି ଆଜ୍ଞା କବିତା ଆମର ନୂଆଖାଇ ଲାଗି ପଦେ ଆଜ୍ଞା, ଆମି କବିତାକେ କବିତାଟା ହେଉଛି ଆଜ୍ଞା ନୂଆଖାଇ ଲାଗି ପଦେ ଆଜ୍ଞା। ଭୁଦ ମାସର ଉଜ୍ଜଲ ପକ୍ଷେ ଆସିଛେ ରେ ନୂଆଖାଇ, ଆର୍ କେତେ ଗହ ଗହ କେତେ ମୋହ ମୋହ ଲାଗିଛେ ରେ ସତେ ଭାଇ, ଆରେ ସଫା ସୁତରା ଲିପା ଘଷା ଫୁର୍ସଦ ମିଳୁଛେ ନାଇଁ, ଆରେ ସଫା ସୁତରା ଲିପା ଘଷା ଆଜ୍ଞା ଫୁର୍ସଦ ମିଳୁଛେ ନାଇଁ, ଆରେ ଡୋଲା ଟୁପ୍ଲା ପୋଲନା ଚାଙ୍ଗରି ଆଜ୍ଞା ଧୁଆ ଶୁଖାଇଥି ତାହି, ଆରେ ବନ୍ଦ କଟା ନୁଏଦ ଘାଟ ମହକୁଚେ ସରଫ ସରଫ ଜାଣୁଥିବ ଆଜ୍ଞା, ହେଟା ତ କାଣା କହେମି ସବୁ ସଫା ସୁତା ଚାଲିଛେ ଆଜ୍ଞା, ବନ୍ଦ କଟା ନୁଏଦ ଘାଟ ମହକୁଛେ ସରଫ ସରଫ, ଆର୍ ଚାଲ ଛାଲିଥି ଶୁଖୁଛେ ଦେଖ୍ବୁ କୋଥଲି ପଟା ଜହ ଜହ ଆର୍ ବି ଅଛେ ଆଜ୍ଞା, ଆରେ ପିଲା ଛୁଆର୍ ଲାଗି ନୂଆ ପ୍ୟାଣ୍ଟ ସାର୍ଟ ଜାଣୁଛ, ସବୁ ତ ନୂଆ ନୂଆ ଜିନିଷ ଦରକାର, ନୂଆ ଜାଣୁଛ ସବୁ ଜିନିଷ ଦରକାର, ତ କହେମି ପିଲା ଛୁଆର୍ ଲାଗି ନୂଆ ପ୍ୟାଣ୍ଟ ସାର୍ଟ ଲାଗିଛେ ଦୋକାନେ ଭି, ଆରେ ବଲଦ ଗାଏ ଲାଗି ହେ ଯେ ଜାଣିଛୁ ତ ଭାଇ ବଲଦ ଗାଏ କାଣା ଦରକାର ହେ ନୂଆ ଜାଣିଛୁ, ଏ ନୂଆ ଖାଇ ଦିନେ ହେ ତାକୁ ଘାସି ଦରକାର, ଆମେ କାନ ମୁନୁସୁ ହେ ବଲଦ ଗାଏ ଲାଗି ଡୁଲିକେ ଯାଇକରି ଘାସ ଦୁଇ ଚାର ଭରା ଭିର, ଆରେ ବି ଅଛେ ଆରେ ମଡ଼ା ସୁଆଁଲି ପରାତ ପରାତ ବାଟେ, ଆରେ ମଡ଼ା ସୁଆଁଲି ପରାତ ପରାତ ବାଟେ କୁରେ ପତ୍ର ଖୋଲି ଦନା, ଆର ମ୍ୟାଝି ଟୁକିଲେ କେନ୍ତା କରବେ ମନ ତା କରତ ନା ବନା, ଆର୍ ବି ଅଛେ କେତନିଟେ ଅଛେ ଆମେ ନଚା ଡେକା ବି କରସୁଁ ହେଦିନ, ତ କହେମି ଆରେ ବଜା ଗଜା ଥି ଗର୍ଜାବାର୍ ଲାଗି ସହଜ ବତର କେଥିଲି କେତେ, ଆରେ ମାକେ ନଚାମା ଆମେ ବି ନାଚମା, ଆରେ ମାକେ ନଚାମା ଆମେ ବି ନାଚମା, ଢୋଲ ନିଶାନ ଘାଏ ଧର ରେ ଭାୟା ଢୋଲ ନିଶାନ ଘାଏ ଧର। ଜୁହାର ଆଜ୍ଞା ଆପଣମାନଙ୍କୁ ସମକୁମର ନୂଆଖାଇ ଜୁହାର ଆଜ୍ଞା ଜୁହାର।